Hey guys, I am Sanju. Welcome to my channel. ଆମ ଓଡ଼ିଆ ଇଣ୍ଡଷ୍ଟ୍ରି ଅନ୍ୟ ରାଜ୍ୟର ସଙ୍ଗ ଆଣ୍ଡ ମୁଭିକୁ କିଭଳି ମାତ୍ରାରେ କପି କରୁଛି ଏକ୍ସାମ୍ପଲ୍ କହିତେ ଗଲେ ହିନ୍ଦୀ, ତେଲୁଗୁ, ବେଙ୍ଗଲୀ। ସୋ ଲେଟ୍ କରିବାଲେ ଷ୍ଟାର୍ଟ ଦ ଭିଡିଓ। ଓଡ଼ିଆ ଇଣ୍ଡଷ୍ଟ୍ରି ଏତେ ମାତ୍ରାରେ ଯେ କପି କରୁଛନ୍ତି କୁହନି, ନହେଲେ ଆମ ଭଳି ୟଙ୍ଗ ପିଲା ନହେଲେ ଜାଣିଦେଲେ ଅନଲାଇନରେ ବ୍ୟବହାର କରୁଛନ୍ତି, ଡେଲି ସୋସିଆଲ ମିଡ଼ିଆରେ ୟୁଟ୍ୟୁବ ବଗେରାରେ ୟୁଜ୍ କରୁଛନ୍ତି, ନହେଲେ ଜାଣିଦେଲେ ଏଇ ମୁଭିଟା ଏଇ ସଙ୍ଗଟା ଆମର ଏଇ ତେଲୁଗୁରୁ କପି କରୁଛନ୍ତି କି ବେଙ୍ଗଲୀରୁ କପି କରୁଛନ୍ତି, ସେମାନେ ଜାଣିଲେ। ଆମ ଓଡ଼ିଆ ଏତେ ମାତ୍ରାରେ କପି କଲେନି, ଯେଉଁମାନେ ସୋସିଆଲ ମିଡ଼ିଆ ଅନଲାଇନରେ କାରବାର ଯେଉଁମାନେ କରୁନାହାନ୍ତି ସେମାନେ ମଧ୍ୟ ଜାଣିଗଲେନି ଏ ଓଡ଼ିଆ ଇଣ୍ଡଷ୍ଟ୍ରିଟା ଏଇ ଇଣ୍ଡଷ୍ଟ୍ରି କପି ଟଲିଉଡ୍ କି ହଲିଉଡ୍ କି ବଲିଉଡ୍ କି ଯେଉଁଥିରେ କପି କରୁଛନ୍ତି ବୋଲି ନିହାତି ଆମେ ଜାଣି ଦେଉଛନ୍ତି। ଆମ ଓଡ଼ିଆ ଇଣ୍ଡଷ୍ଟ୍ରିରେ କେତେଟା ଲୋକ ଏମିତି ଅଛନ୍ତି କି ଯେ ଏତେ ମାତ୍ରାରେ ଯେ କପି କରୁଛନ୍ତି, ଓଡ଼ିଆ ଇଣ୍ଡଷ୍ଟ୍ରିର ମା ଭଉଣୀ ସବୁ ଏକ କରିଦେଉଛନ୍ତି। बड़ा हरामी हो बेटा। ଚାଲ ଦେଖିବା ଆମ ଓଡ଼ିଆ ଇଣ୍ଡଷ୍ଟ୍ରି କପି କରୁଥିବା ଫାଷ୍ଟ ସଙ୍ଗ। दारू बंद हुआ है फिर भी रिस्क उठाएंगे, ठीक है भले ही दारू बंद हुआ है फिर भी रिस्क उठाएंगे, भले कम दारू ले आएंगे भले छपड़ा में पकड़ाएंगे, ठीक है थाल कौन से खाएंगे गछ छाई तले सोएंगे, ठीक है। ହଁ ଭାଇ ତମେ ପଖାଳ ଖାଅ, ନହେଲେ ଖରା ଦିନ ନହେଲେ ପେଟ ଗରମ ହେଇଯିବ। ହଁ ଭାଇ ମତେ ଫାଷ୍ଟ ତ କହିଲ ତମେ ଓଡ଼ିଆ ଗୀତ ଗାଉଛ ନା ହିନ୍ଦୀ ଗୀତ ଗାଉଛ, ତା ବି କପି କରି ହିନ୍ଦୀ ଗୀତ ଗାଉଛ। ଓ ଭାଇ No! God, please, no! No! ଭାଇ ତମେ କପି କରୁଛ, ଭାଇ ତମେ କପି କରୁଛ। আবে সঞ্জীব সে হিন্দি গীত গাও কি ওড়িয়া গীত, তোর এতে কোন ভাই ফাটুছি কইলু? ফাটুছি মানে মতে বাধিবনি? মু জনে ওড়িয়া, ଆମ ଓଡ଼ିଆ ଇଣ୍ଡଷ୍ଟ୍ରି କପି କରୁଛନ୍ତି, ଲୋକମାନେ ତାର ବେଜିତ କରୁଛନ୍ତି, ମତେ ଭଲ ଲାଗୁଛି ସେଗୁଡ଼ା ଶୁଣିବା ପାଇଁ। ତାଙ୍କ ବିଷୟରେ ମୁଁ କହିବିନି, ମତେ ବାଧିବନି। ସାଙ୍ଗମାନେ ଗୋଟେ ସତ କଥା କହିବି, ଯଦି କୌଣସି କାରଣ ପାଇଁ ତମର ମନ ଦୁଃଖ ଥିବ କି ମାଇଣ୍ଡ ଅପସେଟ୍ ଥିବ, ଆମ ପ୍ରିୟ ସିଙ୍ଗର ହ୍ୟୁମାନ ସାଗର ସଙ୍ଗ ଶୁଣିଲା ମାନେ ତମ ମାଇଣ୍ଡ ପୁରା କ୍ଲିୟର ହେଇଯିବ। मते राती सारा सोई दिए ना, तेरी प्यारी प्यारी दो अखियां तड़पाए मुझे सारी रतियां। ନାଇଁ ନାଇଁ ହ୍ୟୁମାନ ବି ତୁମେ ଶେଷରେ ତମେ ବି ଛାଡ଼ିଲନି, ତମେ ବି କପି କଲ, ତମେ କପି କଲ। ସାଙ୍ଗମାନେ ମୁଁ ଏବେ ଯୋଉ ଗୀତ କଥା କହିବା ପାଇଁ ଯାଉଛି, ତମମାନେ ସେ ଗୀତ ଫୁଲ୍ ଏନ୍ଜୟ କରୁଥିବ। ଯେମିତି ଏକ୍ସାମ୍ପଲ୍ କହିତେ ଗଲେ ବାହାଘର ବସାଣି ଡିଜେ ଗୀତରେ ତମେ ସେ ଗୀତକୁ ଫୁଲ୍ ଏନ୍ଜୟ କରୁଥିବ। ମୁଁ ଆଉ କାହା କଥା କହୁନି, ଆମ ଓଡ଼ିଶାର ସୁପରଷ୍ଟାର ବାବୁସାନଙ୍କ ବିଷୟରେ କହୁଛି। ଆରେ ସାଙ୍ଗମାନେ ମୁଁ କୋଉ ସଙ୍ଗ କଥା କହୁଛି କହିଲ? ଦିଲକୁ ଚୁପୁଡ଼ି ଦେଲା ବାଲା ଗୀତଟା କହୁଛି। ଆରେ ବାବୁ ସାହେବ ତମେ ବି ଶେଷରେ କପି କଲ? ହଁ ଭାଇ ତମେ କଣ ଭାଇ ତମେ ନାଇଁ କରିବ, ସମସ୍ତେ କପି କରୁଛନ୍ତି, ତମେ କର। ଆମେ ତ ଅଛୁ ତମକୁ ଲାଇକ୍ କରିବା ପାଇଁ, ଫେମସ୍ କରିବା ପାଇଁ। ନେକ୍ସଟ ସଙ୍ଗ ଫର୍ ଦ ମୁଭି। मते प्रेम जा हे भगवान सभ्य भाई तो सीधा सीधा कथा कहू, ଆମ ସଭ୍ୟ ଭାଇ ବିଷୟରେ କିଛି କହିବୁ। ସଭ୍ୟ ଭାଇ ଆମର କୌଣସି ଗୀତ କପି କରନ୍ତି। मते प्रेम जरा तू मोर मुदर ମତେ ପ୍ରେମ ଜର। ନାଇଁ ନାଇଁ କଣ କହୁଥିଲୁ? ସଭ୍ୟ ଭାଇ ଆମର କପି କରନ୍ତିନି, ଏଇଟା କଣ? ଏଇଟା କପି ହେଇନି? ଆମେ ଯୋଉ ନେକ୍ସଟ ସଙ୍ଗ ଏବେ ଦେଖିବା, ଗୀତ ତ କପି ହେଲା, ପୁଣି କୋରିଓଗ୍ରାଫି ବି କପି ହେଇଗଲା।
ଅଭିଜିତ ମଜୁମଦାର ସିଏ ବି ଛାଡିଲେନି, ସିଏ ବି ଶେଷରେ କପି କରିବା ଲାଗିଗଲେ। Finally on style Johnny, they got attention khali. Ayyo amma beautiful. काले काले जुल्फों वाली मारी देला दिया सीली मार्केट सारा जाने खाली अयो अम्मा ब्यूटीफुल। ଆମେ କିଛି ଜାଣିନୁ ମୂର୍ଖ, ଆଉଟ ଅଫ୍ ଷ୍ଟେଟ ରୁ କପି କଲେ ଆମେ କୌଣସି ସଙ୍ଗ ବିଷୟରେ କିଛି ଜାଣିପାରିବୁନି। ଓଡ଼ିଆ ମୁଭି ଆଣ୍ଡ ସଙ୍ଗ ଏତେ ମାତ୍ରା ଆଉଟ ଅଫ ଷ୍ଟେଟ ରୁ କପି କଲେନି, ଲୋକମାନେ ସିନେମା ହଲ୍ କୁ ଯିବା ପାଇଁ ବି अरे कहना क्या चाहते हो? ନାରାଜ। ଲାଷ୍ଟକୁ ସିନେମା ହଲ୍ ଓନର ଯିଏ ସେ ଦେଖିଲେ ତ ଆମର ସିନେମା ହଲ୍ ଟିକେଟ୍ ଆଜ୍ଞା ବିକ୍ରି ହଉନି, ଲସ୍ ହଉଛି, ସେମାନେ ବାଧ୍ୟ ହେଇ ଲାଷ୍ଟକୁ ତେଲୁଗୁ ମୁଭି, ବେଙ୍ଗଲୀ ମୁଭି ଏଗୁଡ଼ା ରିଲିଜ୍ କରିବା ପାଇଁ ଲାଗେ। କ'ଣ କରିବେ, ସେମାନଙ୍କୁ ବି ଇନକମ୍ ଦରକାର। ଓଡ଼ିଆ ମୁଭି ତ କପି କଲେନି ନା, ସେଥିପାଇଁ ଲୋକମାନେ ବି ଗଲେନି ଲାଷ୍ଟକୁ ସିନେମା ହଲ୍କୁ।